ये चप्पल स्टैंड फाइनल सीढ़ी चढ़ी आरंभ है बहुत भल जगह देखो मैंने झरणा देखो अच्छी माइंड ब्लोइंग जगह पूरा ये आम कैमेरामैन कैमेरा पूरा जा ये मो डाण खाई जगह विषय बहुत भल लगे चलचे केते ऊपर का उठल बाबा बज जे बनलता पहाड़ मासी गोड़ गलानी महिमा आसी डाक तुमसे बहुत परिश्रम है चढ़ू चले भल आमर किए ना कि आम मुझे सब ये मुंडा से मामा कौन है झील गोड़ लगा दौड़ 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 आस्ते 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 फाइनाली आम गोटे जगह पहुँच गए माने मझी भाग और हाँ हाई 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 कर दो हाई कर दो हाई कर दो यस ये देखो पचलिंग सर मजा हो मजा
काली मंदिर से अलग पका लगे ଭଲ ଲାଗେ। फाइनाली भाई हम ऐसे पहुंच गए लोकल स्टैंड पे पहुंच गए। कितने कष्ट लगा बहुत कष्ट होता है। देखो तो अब से कंट्री ही अच्छा लिंग पंचलिंग जो कंट्री अच्छी जी जो दर्शन कर आसो भिड़ अच्छा अल्प भिड़ अच्छी कार्तिक मास श्रावण मास ये प्रबल जाम आगे सफा सुतरा रखें तो बहुत बढ़िया होता है। बहुत भल अच्छे ऊपर बाहर आम आस पास मार्बल पड़ा बहुत मार्बल ना मार्बल पैसे ने जी मानसिक करती बांधी जाती मानसिक पूर्ण हुए भोग भंडार पानीटा खाती पानी भाग सही तो वही गुफा अच्छी देखो हो जाएगा ना नहीं वीडियो भाई क्या होगा पानी पार पानी बोले बंद हो ना ये बंद बाहर पानी चल देखो तो भाई मैंने गोटे यूनिक स्टाइल लगे कौन छेड़ी ढाल लगे हाँ किसी जा के हांडी लगा यार भल हम आवाज होनी चलो आड़े कितने मुश्किल वापस जा भाई श्री श्री सीताराम मंदिर और प्राचीन नागा साधु आश्रम आश्रम अच्छी नागा साधु घर देखिए ऊपर कौन अच्छी
भाई से ऊपर कौन ଅଛି ऊपर कौन ଅଛି ସୀତାକୁଣ୍ଡ ଆମେ ଚାଲିଲେ ସୀତାକୁଣ୍ଡ ଦେଖିବା ପାଇଁ। ମୁଁ ଯାଉଛି ସୀତାକୁଣ୍ଡ ଅଛି ଉପରେ ଗୋଟେ ଆପଣ ଦେଖିବାକୁ ଏସବୁ ଫରେଷ୍ଟ ସବୁ ନିର୍ଦ୍ଦେଶ ଅଛି ଏଠି। ଭାଇ ଏପଟେ କ'ଣ ଅଛି ଭାଇ ଏପଟେ କ'ଣ ଥିବ ଏପଟେ କ'ଣ ଅଛି ଆମ୍ବଳିଆ ନୁହଁ ଏଠି ସୀତାକୁଣ୍ଡ ପଛୁ ଗୋଟେ ସେ ଝରଣା ସେଇ ଝରଣାଟା ଯାଇଛି ଏଇ ଗୋଟାଏ ଝରଣା ବୁଲିବାକୁ ଭିତରେ କ'ଣ ଅଛି ଚାଲ ଦେଖିବା ଚलो ପଡ଼ିବ ଚପଲ କି ଗୋଟେ ମନ୍ଦିର ଅଛି ଭିତରକୁ ଗୁମ୍ଫାଟା ଅଛି ଗୁମ୍ଫା ବାବା ବସୁଛନ୍ତି ବାବା ଏଇଟା କୋଉ ମଠ ହବା ଆଜ୍ଞା ଆଚ୍ଛା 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 କୋଉଠି ଆଗରେ ଥିଲା ଆଚ୍ଛା ଆଚ୍ଛା ତାଙ୍କ ଜାଗା ଏବେ ଆପଣ ନେଇଛନ୍ତି ଆଉ ତଳେ ତ ବହୁତ କିଛି କାମ ମାନେ ଭଲ ପୁରା ଚେଞ୍ଜ ହେଇଗଲା ତଳେ ତ ପୁରା ବହୁତ ଚେଞ୍ଜ ହେଇଗଲା ଏପଟେ ଚେଞ୍ଜ ହେଲେ ଭଲ ହୁଅନ୍ତା ଆଜ୍ଞା ଆଜ୍ଞା ଫାଇନାଲ ବାବା ତ ଆମକୁ କହିଥିଲେ ବାବା ଆମକୁ କହିଲେ ଆମକୁ ସବୁ କଥା ତଳେ ମାନେ କାମ କରୁଛନ୍ତି କାହିଁକିନା ତଳେ ମୁଁ ଦେଖନ୍ତୁ କହୁଛି ଆଜିକି ବର୍ଷ ତଳେ ମୁଁ ଆସିଥିଲି ଗୋଟେ ଷ୍ଟାଣ୍ଡ ଥିଲା ସେ ଷ୍ଟାଣ୍ଡ ଚେଞ୍ଜ ହେଇ ତଳକୁ ପଳେଇଲାଣି କିନ୍ତୁ ତଳକୁ ଦେଖୁଛନ୍ତି କେହି ଉପରକୁ କେବେ ଆସୁନାହାନ୍ତି କି ଉପର କାମ କିଛି କରୁନାହାନ୍ତି ଏଇ ଜାଗା ବି ଟିକେ ଚେଞ୍ଜ ହେଲେ ବହୁତ ଭଲ ହୁଅନ୍ତା ବାଇକ ଗୋଡ଼ କେଉଁ ପଥର ପଶି ମୋଡ଼ିଯିବ ଗଲା ସାଙ୍ଗେ ସାଙ୍ଗେ କଟ ମୋଡ଼ିଗଲା ଆମେ ଯାଉଛୁ ଆମେ ବି ଶିକାରରେ ଯାଉଛୁ କିନ୍ତୁ ଆମେ ଚାହୁଁଛୁ ଯେ ଗଛ ଚଢ଼ିବା ପାଇଁ ହେଇ ପଡ଼ିବୁ ପଡ଼ିବୁ ଆମର ତୋର କିଛି ହେଲେ ମୋର କ୍ଷତି ହେଇଯିବ फाइनाल चढ़िया चेष्टा कर चढ़ी पानी हेल्ले मैं कोशिश जारी रखी आपण मैंने जारी रखु आप वीडियो देखु अब देखो मैंने मुझे जन डाक सारे मतलब फाइनाल चढ़ीगली मु से छाड़ना कहीं हाथी फाती आसन जंगल को हाथी से फरेस्ट गाइडलाइन से मना कर ऊपर जावाई जितनी आम बुलू बहुत भल अच्छे आप भी आसतु आ पंचल सब बुली जातु बाबा आशीर्वाद नहीं जाते
ଷାଠିଏ 10 ଟଙ୍କା କେତେ ପାଖରେ ଦରକାର ଆମର ନ୍ୟୁଜ୍ରେ ଆସିବ ହେଲା କ'ଣ ଆସିବ ନାଇଁ ଆସିଥିଲେ ଭିଡ଼ିଓ ସୁଟ୍ କରିବା ପାଇଁ ଦେଖିଲେ ଭାଗନି ପଡ଼ିଲା ଝୁଡ଼ା ଝୁଡ଼ା ଆରେ ଆମର ଚଏସ୍ କ'ଣ ଅଛୁ ପଥର ଖଣି ଯିଏ ବୋଲା କ'ଣ ଅଛୁ ଝରଣା ଏଇ ବାଟ ଯାଇଛି ଆମର ଏଠି ଟାଙ୍ଗି ହଁ ଏବେ ଚଢ଼ି ଚଢ଼ି ଯାଉଛୁ ଆମେ ଭିତରେ କ'ଣ ଗୋଟେ ଖଡ଼ ଖଡ଼ ଶୁଭୁଛି କ'ଣ ଯିବି ଏ ଯେଉଁ ମାଉସୀ ଥିଲା ମାଉସୀ କ'ଣ ଲାଗି ସେ ମାଉସୀ ଠିଆ ଅଛନ୍ତି ତାଙ୍କୁ ପଚାରିବା ବାଘ ଭଲ ଆସୁଛି ନାହିଁ ଦେଖ ଆମେ ଓହ୍ଲେଇଲୁ ଏବେ ତଳକୁ ଓହ୍ଲଉଛୁ ଆମେ ମାଉସୀ ଏପଟେ ହାତୀ ଫାତି ଗଡ଼ନ୍ତି ସୀତାକୁଣ୍ଡ କେଉଁଠି ଅଛି ସୀତାକୁଣ୍ଡ କେଉଁଠି ଅଛି ହଁ କହୁଥିଲେ ତ ଉପର ଗୋଟେ ମଠ ସୀତାକୁଣ୍ଡ ଥିଲା ହଁ ପାର୍ବତୀ କୁଣ୍ଡ ଶୁଣ ହଁ ମା ତ ଏକା ମା ପାର୍ବତୀ ସୀତା ଠିକ ଯିବା ମନେ କରୁଛୁ ସେଠି କ'ଣ କହୁନି ହାତୀ ଫାତି ଗଡ଼ୁଛନ୍ତି ନାଇଁ ଚଲ ନା ଆମେ ଯାଇପାରିବାନି ଚଲ ନେକ୍ସଟ ଟାଇମ୍ ଦେଖିବା ଆପଣ ପାର୍ବତୀ କୁଣ୍ଡ ନେକ୍ସଟ ଟାଇମ୍ ଦେଖିବେ ହଁ ଭିଡ଼ିଓ ବନେଇଲେ କ'ଣ ଚାଲି ଚାଲି ଗୋଡ଼ା ଦର୍ଜ ହେଇଗଲାଣି ଆଉ ଯାଇଥିଲି ପାର୍ବତୀ କୁଣ୍ଡ ଦେଖିବା ପାଇଁ ଦେଖିପାରିଲୁନି ଫେରୁଛରେ ପଥର ଗୋଡ଼ା ପଥର ଗୋଡ଼ା ତ କ'ଣ ହେବା ପଥରରେ ଗୋଡ଼ା ତ କ'ଣ ହେଇଯାଉଛ ପଚାରି ହଁ ହଁ ର ଭିଡ଼ିଓ କରୁଛି ମୁଁ ଲାଇଭ୍ ଅଛି ଭାଇ ଭାଇ ବି ତଳୁ ଚଳିକି ଆସ ଭାଇ କେମିତି ଲାଗୁଛି ଦେହ ଭଲ ତ ହଁ ବହୁତ ମଜା ଲାଗୁଛି ଆସିଛେ କୋଉଠି ଆସିଲ ଭାଇ ବାଲେଶ୍ୱର ବାଲେଶ୍ୱର ନା ଆମ ଘର କଟକ ଟାଙ୍ଗି କଟକ ହଁ ଟାଙ୍ଗି ଟାଙ୍ଗି କଟକ ଟାଙ୍ଗି ହଁ ସେଇଠି କୋଉ ଜାଗା ତମର ଆମର ବାଲୁଗାଁ ବାଲୁଗାଁ ହେଲା କୋଉଟା କାଳିଜାଇ ଚିଲିକା ଓ ଆମର ଏଇଠି ମଝିରେ ମଝିରେ ଆପଣ କହୁଛନ୍ତି ବାଲୁଗାଁ ଡିଷ୍ଟ୍ରିକ୍ଟ ଆମର ବ୍ରହ୍ମପୁର ହଁ ଖୋର୍ଦ୍ଧା ଖୋର୍ଦ୍ଧା ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପିଲା ଆସୁଛନ୍ତି କାମ ମାନେ ବୁଲାଇ ପାରୁଛନ୍ତି ଲୋକ ଭଲ ଲାଗୁଛି ଦେଖି ଆସ କ'ଣ ମୋର ଏଠି ଜାଗା ଦେଖ ଯିବା ଗୋଟେ ଲୋକ ଯିବା ବହୁତ ମିଷ୍ଟି ଦେଖନ୍ତୁ ଭାଇମାନେ ଭଲ ସୁନ୍ଦର ଜାଗା ଅଛି ଚେଷ୍ଟା କରୁଛନ୍ତି ଆଉ ଗୋଟେ ଛେଳିର ମାନେ ବେକରେ ଆଉ ଡିଜାଇନ ଗୋଟେ ବନ୍ଧା ହେଇଛି ଘଣ୍ଟି ଦେଖନ୍ତୁ ମାନେ ଅଲଗା ଡିଜାଇନ ହାଇ ଭାଇମାନେ ଯିଏ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଯିଏ ମାନସିକ ରହୁଛନ୍ତି ଲଣ୍ଡା କରିବା ପାଇଁ ପଇସା କରୁଛନ୍ତି ଏଠି ମଉସା ଲଣ୍ଡା କରୁଛନ୍ତି ଗୋଟେ ଛୁଆ ଲଣ୍ଡା ହେଇଛି ଏଠି ଲଣ୍ଡା କରିସାରିଲା ପରେ ବାର୍ଗିଂ ଚାଲିଛି ତମର ପୁରା 250 ନିଅ ଆମେ ଆସିଥିଲେ 100 ଟଙ୍କା ସେଟା ଗୋଟେ ଦେଲେ ତୁନା ସେଟା 50 ଟଙ୍କା ଗୋଟେ ଦେବା କଥା ସେଟା 100 ଟଙ୍କା ଦେଲେ କ୍ଷୀର ବାବଦ ସେଟା 100 ଟଙ୍କା ଦିଆ ତମର ସମୁଦାୟ 250 ଟଙ୍କା ପୁରା ଆରେ ଆମେ ଆର ମାସ ଆସିଥିଲେ ପରା ଆମେ ପୁରା ଆର ମାସ ଆସିଥିଲେ চলো যা চালু
ମାନେ ବାଇଚାନ୍ସ ଗୋଡ଼ ଖସିଲା ଏଠି ମାନେ ବାଲେଶ୍ୱର ମେଡ଼ିକାଲ ଯିବା ସିଓର ନିହାତି। ତ ଯିଏ ବି ଆସୁଛନ୍ତି ଭାଇ ଦେଖି ଯିବା ଆଶା କରନ୍ତୁ। ଆଉ ଆପଣ ନିଜେ ଆସନ୍ତୁ ଜାଗା ବହୁତ ଭଲ ଲାଗେ। କିନ୍ତୁ ଦେଖନ୍ତୁ ଏଠି ସବୁ ଡିଷ୍ଟ୍ରିକ୍ଟର ଲୋକ ଏଇଟା ଆପଣ ପାଇବେ। ନାଇଁ ମନ୍ଦିର କେତେ ବର୍ଷ ବାବା ଏଠି କେଉଁଠୁ କଟକ ହେଇଛି ବାବା ବାପ କଟୁଆ କହିଲେ 300 ପୁଣି 300 ବାପର କଥା ଆଉ ଆମେ ତ ଆସୁ ମନ୍ଦିର ଆସିଲୁ କେଉଁ ରାଜା କଥା କହୁଥିଲେ ମାନେ ଆପଣ ବି ମନ୍ଦିର ଆସନ୍ତୁ ମନ୍ଦିର ଆସନ୍ତୁ ଢେର ମଜା ଲାଗିବ। ହେଇଗଲା ଭାବ ଆରେ କଣ ହେଇଛି? ଚାଲି ଚାଲି ଅଣ୍ଟା ଗଲା ଆଡେ ପୁରା ମାନେ ଆଉ ଚାଲିବା ପାଇଁ ଅଣ୍ଟା ବଳ ବନି ଅଣ୍ଟା ରଖ ବସେଇଛି। फाइनाल आम पंचलेश्वर पहाड़ पर बुले पड़ा आसू ये शेष शेष आपको धन्यवाद जनाऊँ सर ये ब्लॉग लास्ट फाइनाल तौक आसगलु जाऊँ भोक आड़े खाया ये से अन्न प्रसाद बिना प्रसाद देखा जाओ खाया के लगुच खाया बस पत्र दिगला जाको जगह पूरा शांतिष्ट जगह लगे खाया पत्र खागला भाई मोर ये और ना सफिसीयंट खाया भाई এইটা কাছে রাস্তা কথা লাগে না হ্যাঁ এইটা আমি জিনিসটি হেই নাই ওহো এই মার্কেটরে নাই না এই স্ট্যান্ড তো ভাঙি সে তল নিয়ে গেল এই মার্কেটরে এখাদ্য নাই না না ঠিক কথা বলো এটি খালি মুড়ি মাংস মাছ এটা খালি না কই খালি পঞ্চল গেছে দেখিলা সব হে কাম চালিছে তো ডালি সো মজা दुनिया पे आसंता बुझल इनका आइटम फाइनल भाई खाया सरिला जहाँ को भाई मैंने जबरदस्त खाइबा मैंने
କ୍ଷୀରି ଦେଇଥିଲେ କ୍ଷୀରି ସହିତ ସବୁ ସଫା ଆପଣ ବି ଆସନ୍ତୁ ମନ୍ଦିର ବୁଲନ୍ତୁ ଆଉ ଖାଇବାର ମଜା ନିଅନ୍ତୁ ଯାହାକୁ ଖାଇବା ବ୍ୟାଗ ନଥିଲା ଯାହା ନା ଖାଇବା କିନ୍ତୁ ବଢ଼ିଆ ଥିଲା ମନ ଖୁସ କେତେ ଟଙ୍କା ଭାଇ 240 ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଭାଇ ଏଥିରେ ଆଜି ପକାଉଛୁ ଏବେ ନୂଆ ନୂଆ ଷ୍ଟାର୍ଟ କରୁଛୁ ଆଉ ଦର୍ଶକ କ'ଣ କହିବେ କ'ଣ କହିବା ଆପଣ ଗୋଟେ ଥର ଆସନ୍ତୁ ବର୍ତ୍ତମାନ ମୁଁ ତ ପୁରୀରୁ ଆସି ବର୍ତ୍ତମାନ ଏଠି ଚଲେଇଛି ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ପ୍ରକାର ଖରାପ ପ୍ରତିକ୍ରିୟା ନାଇଁ କିନ୍ତୁ ଖାଇବା ବହୁତ ବଢ଼ିଆ ଅଛି ଯାହା ହଉ ଆପଣ ଖାଇ କହିଲେ ନା, ବଢ଼ିଆ କଲେ କାହିଁକିନା ଉପରକୁ ଯିବ ଥକା ଆସିବ ଶାନ୍ତି ଗୋଟେ ଖାଇବ ତାପରେ ଦେଖିଲେ ଦୁଇଥର ଯେଉଁ ଆପଣ ଦେଉଛନ୍ତି ବଢ଼ିଆ ଖାଇବ ଖାସ କରିକି ଏଇଟା କେବଳ ଆମ ଓଡ଼ିଶାବାସୀଙ୍କ ପାଇଁ ଏଇଟା ହେଇଛି ମୁଁ ଚାହୁଁଛି ଏ ଜାଗାରେ ଏ ଟାଇପ୍ର ଖାଦ୍ୟ ଏ ମାର୍କେଟରେ ହିଁ ନାହିଁ ଆଗକୁ ନଥିଲା ଏଠି ଥିଲା ତେଣୁକରି ଏ ଖାଦ୍ୟ ପ୍ରଥମ ଥର ପାଇଁ କରାହେଇଛି ଏଠି ଚାଲିଛି ବର୍ତ୍ତମାନ ପ୍ରଭୁଙ୍କ ଇଚ୍ଛାରେ ସବୁ ଚାଲିଛି ଦେଖିବା ପ୍ରଭୁ ନେକ୍ସଟ ଟାଇମ୍ ଦେଖା ହବ ଆଜ୍ଞା ଜୟ ଜଗନ୍ନାଥ ଯାହା କୁହ ଭାଇ ପ୍ରସାଦର ଖାଇବା ପ୍ରସାଦ ଭାଇ ଆପଣ ଲାଗୁଛି ଏମିତି କି ଜାଗାଟା କିନ୍ତୁ ଭାଇ କାମ ଚାଲିଛି ଭିତର କିନ୍ତୁ ଥରେ ଭିତରକୁ କେବେ ଯାଏ ଖାଇବେ ତାପରେ ଜାଣିବେ ମଜା କ'ଣ 80 ଟଙ୍କା ମିଲ୍ କିଛି ଖରାପ ନାହିଁ କିନ୍ତୁ 80 ଟଙ୍କା ମିଲ୍ ଆପଣଙ୍କୁ କିନ୍ତୁ ଭାଇ 800 ଟଙ୍କାର ଭାଇ ସ୍ୱାଦ ଭାଇ ଆପଣ ଆଉ ପଞ୍ଚଲିଙ୍ଗେଶ୍ୱର ପୁରୁଣା ଶୌଚାଳୟ ପାଖରେ ଭାଇ ବାଲେଶ୍ୱର ଗାଁ ଭିତରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରୁ ଫେରିଲା ବେଳକୁ ବାଟରେ ଗୋଟେ ଜିନିଷ ଦେଖିଲି ଦେଖ ଭାଇ କେତେ ସୁନ୍ଦର ଲାଗୁଛି ମାନେ କହିବାକୁ ପଡ଼ିବନି ମାନେ ଗାଁକୁ ହିଁ ଧନ୍ୟବାଦ ଯାହା ଗୋଟେ ଜିନିଷ ପୋଖରୀ ତାଙ୍କ ସହ